ମୋ ପରିବାରରେ କୌଣସି ଅଶାନ୍ତି ନାହିଁ, କୌଣସି ଗଣ୍ଡଗୋଳ ନାହିଁ। ମୋର ଗୋଟେ ଶାନ୍ତି ପରିବାର। ମୋ ଯୋଡ଼ିକ ଯାକ ପୁଅ ଉଚ୍ଚ ଶିକ୍ଷିତ, ଭଲ ଜବ୍ରେ ଅଛନ୍ତି। ସାନ ରେଜିଗ୍ନେସନ୍ ଏପର୍ଯ୍ୟନ୍ତ ତ ଆକ୍ସେପ୍ଟ ହେଇନି। ସାନ ଯାଇ ଏଇନା ଡ୍ୟୁଟିରେ ଅଛି, ନ୍ୟୁୟର୍କ ପ୍ଲେନ୍ ନେଇକି ଯାଇଛି। ବଡ଼ ଅଛି, କୌଣସି ମନାନ୍ତର ନାହିଁ। ଠିକ୍ ସମୟରେ ଯେତେବେଳେ ଇଲେକ୍ସନ୍ ହେବ, ମୁଁ ଆଗରୁ ଘୋଷଣା କରିଛି ସାନ ମନ୍ମଥ ଜଟଣୀରୁ ଠିଆ ହେବ ଫାଇନାଲ୍। ଏବଂ ବଡ଼ ତାର ଡ୍ୟୁଟି କରୁଛି, ସେ ଯାହା ଚଏସ୍ କରିବ। ଦୁଇ ଜଣ ଯାକ ଉଚ୍ଚ ଶିକ୍ଷିତ, ଭଦ୍ର ସୋସିଆଲ ୱାର୍କର, ଜଣେ ସ୍ପୋର୍ଟସମ୍ୟାନ୍, ଜଣେ ସାହସୀ। 155ଟା ଦେଶକୁ ପ୍ଲେନ୍ ନେଇଗଲାଣି। ତେଣୁକରି ସେ ଦୁଇ ଜଣ ଲୋକ ସେବା କରୁଛନ୍ତି। ଅତି ରଞ୍ଜିତ ଜନସାଧାରଣଙ୍କ ଆଗରେ ମୋତେ କୌଣସି ମିଡ଼ିଆ କରନି। ମୋ ଦୁଇ ପୁଅ ଅତି ଉଚ୍ଚ କୋଟିର, ଅତି ଉଚ୍ଚ ଶିକ୍ଷିତ। ମୁଁ ଯେତେବେଳେ ଯେଉଁ ପୁଅକୁ ଯାହା କହିବି ସେ ଦୁଇ ଜଣ ନିଶ୍ଚୟ ଶୁଣିବେ। ଏବଂ ଯେଉଁ ସସ୍ପେଣ୍ଡ କରାହେଇଛି କିଛି ନାହିଁ, ଡିସିପ୍ଲିନ୍ ଦୃଷ୍ଟିରୁ ମୁଁ ଯେହେତୁ କ'ଣ ଗୋଟେ କଂଗ୍ରେସ ଦଳର ଲୟାଲ ୱାର୍କର, ଆମେ ଆକ୍ସେପ୍ଟ କରୁଛୁ। ଆମେ ମଧ୍ୟ ଦୁଃଖିତ, କିନ୍ତୁ ଆମ କଥା କଂଗ୍ରେସ ଦଳ ବିଚାର କରିବେ ବୋଲି ମୁଁ ଆଶା କରୁଛି।